ଚଳୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଅସମ୍ଭାଳ ତାତି। ଆଜି ଅପରାହ୍ନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରିଟି ସହରର ତାପମାତ୍ରା। ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ ହୋଇଛି। ସେହିଭଳି ହୀରାକୁଦରେ 44 ଡିଗ୍ରୀ, ଝାରସୁଗୁଡ଼ାରେ 44.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଭୀଷଣ ତାତି ସହିତ ଅଲ୍ଟ୍ରାଭାଓଲେଟ୍ ବା ଅତି ବାଇଗଣୀ କିରଣ ର ମାତ୍ରା ମଧ୍ୟ ବହୁତ ମାତ୍ରାରେ ସ୍ଥିତିକୁ ସଙ୍ଗୀନ କରିଛି। ଗତକାଲି ୟୁଭି ଇଣ୍ଡେକ୍ସ 13 ଛୁଇଁଥିଲା, ଆଜି ମଧ୍ୟ ୟୁଭି ଇଣ୍ଡେକ୍ସ ବିପଜ୍ଜନକ ସ୍ତର ଛୁଇଁଛି। ଏହା ଚର୍ମ, ଆଖି ଏବଂ ଶରୀରରେ ଗୁରୁତର ସମସ୍ୟା ସୃଷ୍ଟି କରେ। ସନ୍ବର୍ନ ସହିତ ଚର୍ମ ଏବଂ ଆଖି ମଧ୍ୟ ନଷ୍ଟ କରିବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକୁ ନେଇକି ସତର୍କ କରାଇଛନ୍ତି। ଆହୁରି 3 ଦିନ ହିଟ୍ୱେଭ୍ରୁ ସିଭିୟର ହିଟ୍ୱେଭ୍ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 7-8 ଡିଗ୍ରୀ ଯାଏ ଅଧିକ ରହୁଛି ଦିନର ତାପମାତ୍ରା।